ଆମକୁ ଭଲରୁ ଭଲ କରିବା ପାଇଁ ପଡ଼ିବ। ଉନ୍ନତ ଧରଣର ଯଦି ନ କଲେ ଲୋକ ବି ପସନ୍ଦ କରିବେନି। ଆମେ ଯେତେବେଳେ ନୂଆ ନୂଆ ଟେଲିଭିଜନରେ ଗୀତ ଗୁଡ଼ା ହେଉଥିଲା, ଆଲବମ୍ ହେଉଥିଲା ବା ବିଭିନ୍ନ ସିରିଏଲ୍ସ ହେଉଥିଲା, ଲୋକ ବହୁତ ପସନ୍ଦ ବି କରୁଥିଲେ, ବହୁତ ଲୋକ ଦେଖୁଥିଲେ ବି। କିନ୍ତୁ ଧୀରେ ଧୀରେ ଏତେ ଚ୍ୟାନେଲ୍ସ ବଢ଼ିଲାଣି, ସବୁ ପ୍ରକାର ସବୁ ଭାଷାର ଚ୍ୟାନେଲ୍ସ ବଢ଼ିଲାଣି ଏବଂ ଲୋକମାନେ ଡାଇରେକ୍ଟ ସାଟେଲାଇଟ୍ ଦ୍ୱାରା ବି ଦେଖିପାରୁଛନ୍ତି। ସେଥିପାଇଁ କମ୍ପିଟିସନ୍ ମାର୍କେଟ୍ ହୋଇଗଲାଣି। ସେଥିପାଇଁ ଆମକୁ ଭଲରୁ ଭଲ କରିବା ପାଇଁ ପଡ଼ିବ। ଉନ୍ନତ ଧରଣର ଯଦି ନ କଲେ ଲୋକ ବି ପସନ୍ଦ କରିବେନି। ସେଥିପାଇଁ ଆମେ ଯେଉଁ ନୂଆ ପିଢ଼ି ଯେଉଁ ନୂଆ ଧାରା ଚାଲିଛି ତା ସାଙ୍ଗରେ ଆମେ ଯୋଡ଼ି ହେବାକୁ ପଡ଼ିବ, ନହେଲେ ଆମେ ପଛରେ ପଡ଼ିଯିବା। ଆଉ ଧୀରେ ଧୀରେ ସବୁ ଆମର ଠିକ୍ଠାକ୍ ହେଲାଣି, ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଟାକୁ ନିଶ୍ଚିତ ଭାବରେ ଠିକ୍ଠାକ୍ ହେବ ମୋର ଏହି ବିଶ୍ୱାସ। ଅଟୋମେଟିକ୍ ଇଣ୍ଡଷ୍ଟ୍ରିଟା ଦୁର୍ବଳ ହୋଇଛି, ସାରା ଭାରତବର୍ଷର ଦୁର୍ବଳ ହୋଇଥିଲା, ସବୁ ଭାଷାର ଫିଲ୍ମ ଦୁର୍ବଳ ହୋଇଥିଲା। ତା ସାଙ୍ଗେ ଆମ ଇଣ୍ଡଷ୍ଟ୍ରି ବି ବହୁତ ଅବସ୍ଥା ଖରାପ ଦେଇ ଗତି କରୁଥିଲା 2 ବର୍ଷ ହେଲା। ଏବେ ଏବେ ଫିଲ୍ମ କିଛି ତିଆରି ହେଉଛି, ଆସୁଛି। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଆମେ ରିଭାଇଭ୍ କରିବା, ଭଲ ଫିଲ୍ମ ଯଦି ଦେବା, ଭଲ ଟେକ୍ନିକ୍ରେ ଯଦି ଆମେ ଫିଲ୍ମ କରିବା, ଭଲ ଦର୍ଶକଙ୍କୁ ମନକୁ ପାଇଲା ଭଳିଆ, ତାହେଲେ ନିଶ୍ଚୟ ଚାଲିବ।